जासीधि दात्रेरा साधेवी मूर्ति सहित माँ पात सुरे माँ पातु विश्वे विश्व ओं जय दुर्गाय नम दुर्गाय नमः आज हूँ सेप्टेम्बर मास तीस तारीख शुक्रवार ଆଶୂନ୍ୟ ଶୁକ୍ଳ ପଞ୍ଚମୀ ମାତାଙ୍କର ନବରାତ୍ରିର ପଞ୍ଚମ ଦିନର ଆଜି ହେଉଛି ପୂଜା ପୂଜା କରିବାର ସମୟ ସକାଳ ଆଠଟା ଅଣଚାଶ ଗତେ ଦଶଟା ଚବିଶ ମଧ୍ୟରେ ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ସାତଟା ସତାବନ ଗତେ ଦଶଟା ତେଇଶ ମଧ୍ୟରେ ଆମେ ମାଆଙ୍କର ପଞ୍ଚମ ଦିନର ପୂଜା ଆରମ୍ଭ କରିପାରିବା ମାଆଙ୍କର ସ୍ୱରୂପ ହେଉଛି ନବରାତ୍ରି ମଧ୍ୟରେ ମାଆଙ୍କର ସ୍ୱରୂପ ହେଉଛି ଆଜି ସ୍କନ୍ଧମାତା ଆଜି ପଞ୍ଚମୀ ହୋଇଥିବାରୁ ଆଜି ବେଲ ଖାଇବା ପାଇଁ ମନା ସମସ୍ତ ପ୍ରକାର ଖାଦ୍ୟ ଗ୍ରହଣ କରିବେ କିନ୍ତୁ ବେଲ ଆଜି ଖାଇବେ ନାହିଁ ବେଲ ନ ଖାଇବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିଥାଏ ମାତା ସ୍କନ୍ଧମାତାଙ୍କର ଆଜି ପଞ୍ଚମ ଦିନର ଯେଉଁ ପୂଜା ସେହି ପୂଜା ବିଷୟରେ ଆମେ ପ୍ରଥମେ ଯେପରି पुष्पाण्डा तो माता पूजा पर्यंत जान लेंता सर्व विषय जान लें माता पूजार विधि विधान विषय जाने माता किए बोली जान लें सेपरी आज जानवा स्कमाता किए स्कमाता कहीं पूजा हूँ माँ का पंचम दिन स्वरूप स्कंधमाता बोली कहगला स्कंधर अर्थ कौन माता अर्थ कौन स्कंध किए स्वरूप कि प्रकार से सब विषय मुझे आपण को विस्तृत भाव वर्णना करी सिंहासनगता नित्यो पदमा सीतंकर दया शुभदायेस्तु सदा देवी स्कंधमाता जशस्वनी माता दुर्गांकर पंचम स्वरूपर नाम स्कंधमाता अटे कुमार काेयकर ଅନ୍ୟ ନାମ ସ୍କନ୍ଧ ପ୍ରଥମେ ଦେବାଶୁର ଯୁଦ୍ଧରେ ସେ ଦେବତାମାନଙ୍କର ସେନାପତି ହୋଇଥିଲେ ପୁରାଣରେ ତାହାଙ୍କୁ କୁମାର ଓ ଶକ୍ତି କହି ତାହାଙ୍କର ମହିମା ବର୍ଣ୍ଣନା କରାଯାଇଛି କାର୍ତ୍ତିକେୟଙ୍କର ବାହନ ମୟୂର ତେଣୁ ମୟୂର ବାହନ ବୋଲି ମଧ୍ୟ କୁହାଯାଏ ସେହି ଭଗବାନ ସ୍କନ୍ଧମାତା ସେଇ ଭଗବାନ ସ୍କନ୍ଧଙ୍କର ମାତା ହୋଇଥିବାରୁ ମା' ଦୁର୍ଗାଙ୍କର ଏହି ପଞ୍ଚମସ୍ୱରୂପର ନାମ ସ୍କନ୍ଧମାତା ହୋଇଛି ସ୍କନ୍ଧ ବୋଇଲେ କାର୍ତ୍ତିକେୟଙ୍କୁ ଆମ ମଧ୍ୟ ସ୍କନ୍ଧ ବୋଲି କହିଥାଉ ସେହି କାର୍ତ୍ତିକେୟଙ୍କ ନାମ ଅନୁସାରେ ସ୍କନ୍ଧଙ୍କ ନାମ ଅନୁସାରେ କାର୍ତ୍ତିକେଙ୍କର ମାତା ହୋଇଥିବାରୁ ସେ ହେଉଛନ୍ତି ସ୍କନ୍ଧମାତା ନାମରେ ପୂଜିତ ହୁଅନ୍ତି ନବରାତ୍ରି ପୂଜାର ପଞ୍ଚମ ଦିବସରେ ଏହାର ଉପାସନା କରାଯାଏ ଏହି ଦିନ ସାଧକର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୁଏ ମାଆଙ୍କର ବିଗିର ଭଗବାନ ସ୍କନ୍ଧ ବାଳକ ରୂପରେ କୋଳରେ ବସିଥାନ୍ତି ସ୍କନ୍ଧମାତା ଦେବୀ ଚାରି ଭୁଜ ଡାହାଣ ପଟରେ ଉପର ହାତରେ ସେ ଭଗବାନ ସ୍କନ୍ଧଙ୍କୁ କୋଳରେ ବସାଇ ଧରିଥାନ୍ତି ଏବଂ ସେହି ପଟ ତଳ ହାତରେ ଉପରକୁ ଟେକି ସେଥିରେ କମଳ ପୁଷ୍ପଟିଏ ଧରିଥାନ୍ତି ବାମ ପଟର ଉପର ହାତରେ ବରମୁଦ୍ରା ଦେଖାଇଥାନ୍ତି ମାଆଙ୍କର ଏବଂ ତଳହାତ ଉପରକୁ ଟେକି ସେଥିରେ ବି କମଳ ପୁଷ୍ପ ଧରିଥାନ୍ତି ମାଆଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ ସେ କମଳ ଆସନରେ ବସିଥାନ୍ତି ତେଣୁ ତାଙ୍କର ଅନ୍ୟ ନାମ ପଦ୍ମାସନା ମଧ୍ୟ ଅଟେ ସେହି ମାଆଙ୍କର ବାହନ ଶିଙ୍ଗ ହୋଇଥାଏ ଶାସ୍ତ୍ରରେ ନବରାତ୍ର ପୂଜାର ପଞ୍ଚମ ଦିବସରେ ବିଶେଷ ମହତ୍ଵ କୁହାଯାଇଛି ବିଶୁଦ୍ଧ ଚକ୍ରରେ ଯେଉଁ ସାଧକଙ୍କର ମନ ଅବସ୍ଥିତ ଥାଏ ତାଙ୍କର ସମସ୍ତ ବାହ୍ୟକ୍ରିୟା ଚିରବୃତ୍ତି ଲୋପ ହୋଇଯାଇଥାଏ ସେହି ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି ତାଙ୍କର ମନ ସକଳ ଲୌକିକ ସାଂସାରିକ ତଥା ମାସିକ ବନ୍ଧନରୁ ବିମୁକ୍ତି ହୋଇ ପଦ୍ମାସନ ସ୍କନ୍ଧମାତାଙ୍କର ସ୍ୱରୂପରେ ପୂର୍ଣ୍ଣତଃ ତଲୀନ ହୋଇଯାଇଥାଏ ଏହି ସମୟରେ ସାଧକଙ୍କର ପୂର୍ଣ୍ଣ ସାବଧାନ ହୋଇ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ ସେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାଧନା ପଥରେ ଆଗକୁ ଯିବାକୁ ହେବ ମା' ସ୍କନ୍ଧମାତାଙ୍କର ଉପାସନା କଲେ ଭକ୍ତର ସକଳ ଇଚ୍ଛା ପୂର୍ଣ୍ଣ ମନ ଭାବନା କାମନା ପୂର୍ଣ୍ଣ ହୋଇଥାଏ ଏହି ମୃତ୍ୟୁ ଲୋକରେ ବି ତାଙ୍କୁ ପରମ ଶାନ୍ତି ଓ ସୁଖ ଅନୁଭବ ହୁଏ ତାଙ୍କ ପାଇଁ ମୁଖ୍ୟ ଦ୍ୱାର ଖୋଲିବା ସତ୍ତ୍ୱେ ସୁଲଭ ହୋଇଥାଏ ସ୍କନ୍ଧମାତାଙ୍କୁ ଉପାସନା କଲେ ତା ସହିତ ଭଗବାନ ସ୍କନ୍ଧଙ୍କର ଉପାସନା ବି ସତ୍ଵ ହୋଇଯାଏ यही विशेषत्व केवल एकनिष्ठ भक्तको हिँडिए तेणु कन्धमाता उपासना प्रति विशेष ध्यान देवा आवश्यक माता सूर्यमण्डल अधिष्ठाती देवी तांकर चतुर्दिगरे एक अलौकिक प्रभामण्डल अदृश्य भावे परिवप्त हुए सही प्रभामण्डल प्रतीक्षण तर जोग्म निर्वाह गरिचाले ତେଣୁ ଆମକୁ ଏକାଗ୍ର ଭାବରେ ମନକୁ ପବିତ୍ର ରଖି ମାଆଙ୍କର ଶରଣ ଗ୍ରହଣ କରିବାକୁ ପଡ଼ିବ ଏହି ଘୋର ଭବସାଗରରୁ ଦୁଃଖରୁ ମୁକ୍ତି ପାଇଁ ମୁଖ୍ୟମାର୍ଗକୁ ସୁଲଭ କରିବାକୁ ହେଲେ ଏଠାରୁ ଉତ୍ତମ ଅନ୍ୟ ଉପାୟ ଆଉ ନାହିଁ ତେଣୁକରି ସେହି ପଞ୍ଚମ ଦିନରେ ମାତା ସ୍କନ୍ଧମାତାଙ୍କର ସ୍ୱରୂପକୁ ଆମେ ପୂଜନ କରିବା ଚିନ୍ତନ କରିବା ଆଜି ପାଇଁ ଏତିକି ପୁଣି ପୁନର୍ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଷଷ୍ଠ ମାତାଙ୍କର ବିଷୟରେ ବୁଝେଇବି জয় মা দুর্গা